पूरा धुगुनी की बाहर हाँ धुगुनी की नेला बहुत पैसा खर्च कर धुगुनी की देला बाहर ଧୁବୁଣିର ଘର କୁଆଡ଼େ? ଧୁବୁଣି ଘର କୁଆଡ଼େ? ସେ କଟକ ଆଡ଼େ ହଁ ତାକୁ ଦୁନିଆ ନଗେଇ ଧରିକି ଆଣିଲେ ହଁ ଇଏ କରିକି ଆଣିଲା ଏ ବାହା ହେଲା ତାକୁ ଧୁବୁନି କହିଲା ଆଉ ମୁଁ ଯଦି ତମକୁ ବାହା ହେମି ଆଉ ମୋ ମୁଁ ପଶିମି ଏ ସମସ୍ତେ ଖାଇବେ କହିଲା ହଁ ସମସ୍ତେ ଖାଇବେ ବ୍ରାହ୍ମଣ ସବୁ ଅନାନି ଯେତେ ଲେଖା କୁଢ଼େଇ ଦେଇଗଲା ବ୍ରାହ୍ମଣ ସବୁ ଧରି ବ୍ରାହ୍ମଣ ଡରେ ଆସିଥିଲେ ସବୁ ମାନେ ଇଏ ଧରିକି ବସିକି ହେ ଭଗବାନ ହଁ ସେ ଧୁବୁଣି ନାଁ ହେଉଛି ରାଧା ପଇଲା ରାଧା ତଡ଼କ ଶୂନ୍ୟରୁ ପଇଲା ରାଧା ତଡ଼କ ସେ ମରିବ ରାଜା ନା ବା ସେଇ ରାଣୀ ସେଇ ଧୁବୁଣି ମରିଗଲା ହଁ ରାଧା ତଡ଼କ ପଇଲା ବା ଦେଖନ୍ତୁ ଏଇଭଳିଆ ରଜା ଆସିବ ଶୁଣୁଥିଲେ କନିକା ରଜା କଥା ଯଦି ଜାଣିଛନ୍ତି ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କନିକା ରଜା ଭାରି ବଢ଼ୁଆ ରଜା ବାବା ଭାରି ବାଣୁଆ ସିଏ ହଜାର ମିରିଗ ସବୁ ମାଇ ମିରିଗ ଚିକୁ ମାରିଦେବ ମାଇ ମିରିଗ ମୁଁ ତ ବଙ୍ଗାଳୀ ପଟା ଥିଲି ସେ ବଙ୍ଗାଳୀ ସବୁ ଦହି ମାଂସ ଭଲ ମନ୍ଦ ସବୁ ସେ ବଙ୍ଗାଳୀ ଓଡ଼ିଆକୁ ଜମା ଦେବନି ଓଡ଼ିଆ ଖାଲି ବାଟା ବାଟି କରି ଖାଇବେ ଶେଷ କରିକୁ କନିକା ରଜା କନିକାକୁ ଉଠେଇଦେଲେ ଓଡ଼ିଆ ଜଙ୍ଗଲ ଆମର ତ ବହୁତ ଜଙ୍ଗଲ ସବୁ କେଉଁଠି ଜଙ୍ଗଲ ତୁମର ଆଉ ଆମ ରାଜକନିକା କନିକା ଯେତେବେଳେ ରଜା ଥିଲା ଜଙ୍ଗଲ ନଥିଲା ଏ ହିସାବରେ କିଛି ନାହିଁ ଏଇସା ତ ନାହିଁ ଏ ହିସାବରେ କିଛି ନାହିଁ ଏବେ ସବୁ କାଟି କୁଟି ପଦା କରିଦେଲେ କିଛି ନାହିଁ ବା ରଜା ତ ନାହିଁ ଆଉ ରଜା କେତେବେଳେ ହୋଲି ବେଳକୁ ଆସୁଛି ମେଲଣ ଟାଇମ୍ରେ ବାସ୍ ତା ଦରବାର ଖୋଲା ହେଉଛି ବାସ୍ ଟିକେ ସେଇ ଟାଇମ୍ରେ ଲୋକମାନେ ସବୁ ଯାଉଛନ୍ତି ତା ଭିତରେ ବୁଲିବାଲି ଫଟୋ ଉଠାଉଛନ୍ତି ଭଲ ଭଲ କେଉଁଠି ରଜା ନଅର ଭିତରେ କେଉଁ ନଅର ଅଛି କନିକା ରଜା ନଅର ତମେ କ'ଣ ମୂର୍ଖ ନା ଜାଣିନାହାନ୍ତି କନିକା ନଅର ପୁରା କିଛି ନାହିଁ ଖାଲି ଦୁଇଟା ପୋଖରୀ ଅଛି ସବୁ ସଫା ତମେ ଯାଇନାହିଁ କି ସେମିତି କିଛି ନାହିଁ ସେ ଯେଉଁ ମହଲଟା ଯେଉଁ କୋଠା ଯେଉଁ କରିଛି ରଜା ଯେଉଁ ନଅର ଫଅର ସବୁ ଗାଣ୍ଡି ମରଣା ଯାଇଛି ଆଉ ଖାଲି ସେ ଅଛି କୋଠା ଦୁଇଟା ସେ କିଛି ନାହିଁ ବଡ଼ ବଡ଼ ପୋଖରୀ ଦୁଇଟା ଅଛି ହଁ ଇଞ୍ଜିନ ପୋଖରୀ ସେଠି ଇଞ୍ଜିନ ବୁଡ଼ି ଯାଇଥିଲା ଇଞ୍ଜିନ ପୋଖରୀ ଯୋଉଟା କହୁଥିଲେ ଇଞ୍ଜିନ ବୁଡ଼ି ଯାଇଥିଲା ସେଠି ତେରିକା ରଜାର ତାକୁ ଖେଳ ଇଏ କରନ୍ତି ଚାପ ଖେଳନ୍ତି ସେଟା ସେଇଠି ସେ ଆଉ ନାହିଁ 5 ବର୍ଷିଆ 3 ବର୍ଷିଆ ଜିନିଷ ସବୁ ଆମକୁ ଦେଲେ ଆମେ ଖାଇଲୁ ସିଏ ବୁଢ଼ା ଦେଖିକି କହିଲା ହଁ ଛଡ଼ା ଏଗୁଡ଼ା ରଖି ଛଡ଼ା ଆଉ ଆଣିବନି ସେ ମାରିବେ ଖାଲି ହାଇବ୍ର ମାରିଲେ ହେଲେ ଆଉ ଲୁଚେଇକି ଖାଇବେ ସେଇ ବୁଢ଼ାକୁ ଲୁଚେଇ ଖାଏ ନା ତା ଝୁଅ ବାହା ହେଇକି ଯାଇଥା ଖାଇଥା ଖାଇଲେ ଦୁଇଟା କନେଷ୍ଟବଳ ସାଙ୍ଗରେ ଏତେ ଗଣା ଭାରି ପଟକ କ'ଣ ପଇସା ତାକୁ ବହୁତ ପଇସା ଦୁଇଟା ଆମର ଧାନ ଭର୍ତ୍ତି ତା ଘରଟା ସବୁ କଲଗୋଟିଆ ତାଙ୍କ ଘରେ ଆଉ ମର୍ଦ କେହି ନାହିଁ ଆଉ ସେ ଚାରିଟାକୁ ସବୁ ଖାଇଲେଣି ଆମେ ସବୁ ଖାଇଲେ ହଁ ସନ୍ଧ୍ୟା ତ ଯିବୁ ଆଉ ଅଣ୍ଡାଟି ଘିନି ଆସିବୁ ଏତେ ଖଣ୍ଡେ ଆଉ ହଁ ଏବେ ଆଉ ମିଳିନି ନା ଏବେ ଆଉ ମିଳିନି ଆମେ କାହିଁ ଏଇସା ଯିବୁ ଛାଡ଼ିକି ସେ କୁଆଡ଼େ ଜାଣିଛ କୁଆଡ଼େ ସିଏ ନଈ ସେ ଝାଡ଼ ପାଖର ସେ ନଈ ସେଇ ନଈର ଏଇ ସାରା କିମୁର ବଣ ହଁ ଦିନେ କ'ଣ କ୍ଷେତ୍ରା ବୋଲି ଗୋଟା ବାଣୁଆ ଆଉ ସେ ଇଏ ଦେବଞ୍ଜନା ବୋଲି ଗୋଟା ଲୋକ ତାର ଗୋଟା ପୁଅ ସେ 2 ଜଣ ଯାଇକି ଆଉ ବାଣ ମାରିକି ମିରିଗ ମାରିକି ଆଣିବେ ସେ ବଣ ପାଖରେ ହଁ ଆଣିକି ସେ କ'ଣ କରିବେ ଛଡ଼ା କ'ଣ ଖାଆନ୍ତି ଜାଣିଛ କ'ଣ ଔଷଧ ଭଳିଆ କ'ଣ ଅଛି ତା ଦେହରେ ବୁଣି ଦେବେ ବୁଣି ଦେଇକି ଖାଲି ସେକି ଦେଇକି ସବୁ ଖାଇଦେବେ ପେଟେ ଖାଇଦେବେ ସେ ଛଡ଼ା ଆଉ ଯାହା ବଳିବ ଆମେ ଖାଉ ମାଆ ନା ଆମର କଥା ଶୁଣିକି
ମାଉନ ମୋ ଝିଅ ତାର ଆସିକି ଶୁଣି କ'ଣ ଆଲୋଚନା କରୁଛନ୍ତି ମାଉନ କ'ଣ ଶୁଣିବି ଶାନ୍ତ କଥା ଶୁଣି ଝିଅ ଆମେ କଥାବାର୍ତ୍ତା ହେଉଛନ୍ତି ଝିଅ ତାର ଚାଲିଛି ଗୋଟେ କ'ଣ କଥା ହେଉଛନ୍ତି ଆଲୋଚନା ଦେଖନ୍ତୁ ସାଙ୍ଗମାନେ ଶାନ୍ତ ଜେଜେଙ୍କର କଥାବାର୍ତ୍ତା ଭାରି ଭଲ ଲାଗିବନି ମୁଁ ଆଜି ଭିଡ଼ିଓଟା ବନେଇଛି ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ସେ ବଇଛି କିଏ ର କଷିକି ଭାରେ ବାଇଗଣ ପୁରେମି ସେ କୁଇଣ୍ଟାଲ ରଖି ରଖା